ଆମର ଆଣ୍ଟି ରେଗିଂ କମିଟି ଆଉ ଡିସିପ୍ଲିନ୍ କମିଟିର ମିଟିଂ ଗୋଟେ ଆଜି 9:30 ଫିକ୍ସ କରିଥିଲି, ଯେଉଁଟାକି 9:30 ଆଜି ହେଇଥିଲା। ଆଉ ସେଠି ପୁରା ଡିସ୍କସନ୍ କଲା ପରେ ରିପୋର୍ଟ ଦିଆହେଲା ମୋତେ ସେଇଥିରେ, ଯେ ଯେଉଁ +3 ଦୁଇଟା ପିଲା, ଯେଉଁ ଅଭିଷେକ ନାୟକ ଆଉ ଗୋଟେ ପିଲା ମଧ୍ୟ ସେ ଭିଡ଼ିଓରେ ଅଛି, ସେ ଦୁଇଟା ପିଲାକୁ ବାହାର କରାହେଇଯିବ କଲେଜରୁ। ଆଉ ତା ସାଙ୍ଗରେ +2 ଯେଉଁ ପିଲାଗୁଡ଼ାକ ଥିଲେ, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍, ସେମାନଙ୍କୁ ଆଇଡେଣ୍ଟିଫାଇ କରାହେଉଛି। ଯେତେ ଜଣ ଇନଭଲ୍ଭ ଥିଲେ ସେ ସମସ୍ତଙ୍କୁ କମ୍ପଲସରି TC ଦେଇକି ବାହାର କରାହେଇଯିବ। ଆଉ ସେକେଣ୍ଡ ଇୟର୍ର ଯେଉଁ କେତେ ପିଲା ଅଛନ୍ତି, ଫର୍ମ ଫିଲ୍ଅପ୍ ଚାଲିଛି ଏବେ, ଯେଉଁମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ସେମାନଙ୍କୁ ତ ବାହାର କରାଯିବ, ପରୀକ୍ଷା ଦେଇପାରିବେନି ସେମାନେ। ଆଉ ଯେଉଁମାନଙ୍କର ଆଜି ଅଛି ଫର୍ମ ଫିଲ୍ଅପ୍, ସେମାନଙ୍କୁ ମନା କରାହେବ, ଫର୍ମ ଫିଲ୍ଅପ୍ କରିବେନି। ଆଉ ଏଇଟା କାଉନସିଲ୍କୁ, ମାସ୍ ଏଜୁକେସନ୍କୁ ଜଣାହେବ, ୟୁନିଭର୍ସିଟିକୁ ହେଲେ ଜଣାହେବ। କଲେଜ ବହୁତ ଗୁରୁତର ସହିତ ନେଇଛି, କହିଛି ମୁଁ ସବୁ ଷ୍ଟାଫ୍ ଅନୁରୋଧ କରିଛି। ଆଉ ସେଇଟା ହେଲେ ଯେମିତି ଆଉ ପୁନର କ୍ଲାସ୍ ସରିଯାଏ, ସେମାନେ ସେତେବେଳେ ଯାଆନ୍ତି, ଆଉ ଦଳ ଦଳ ହେଇକି ସେଠି ବସିଥାନ୍ତି। ତ ମୁଁ ପ୍ରାୟ ସ୍କ୍ୱାଡ଼୍ରେ ଯାଏ, ଆଉ ସେଦିନ କ'ଣ ଗୋଟେ ଏମିତି କାମ ରହିଗଲା, ଯାଇନଥିଲି, ମୋ ନଜରରେ ପଡ଼ିନି। ଯଦି ନଜରରେ ପଡ଼ିଥାନ୍ତା ମୁଁ ତାକୁ ବନ୍ଦ କରିପାରିଥାନ୍ତି। ଗୋଟେ କଲେଜରେ ଦୁଷ୍ଟାମି କରୁଥିଲା ବୋଲି ତାର ଆଇକାର୍ଡ଼ ରଖିଥିଲି, ଆଉ ତା ମାଆକୁ ଡାକିକିରି ତାକୁ ଲେଖା ଗୋଟେ ରଖିଥିଲି, ସେ ସେଥିରେ ମଧ୍ୟ ଲେଖିଥିଲା ଯେ ମୁଁ ଆଉ ଭବିଷ୍ୟତରେ କିଛି ଦୁଷ୍ଟାମି କରିବିନି। ଆଉ ମୁଁ ସେଇଠି ଲେଖିଥିଲି, ଯଦି କିଛି ଏମିତି କରିବ ତୋତେ କଲେଜରୁ ବାହାର କରାହେଇଯିବ ବୋଲି ମୁଁ ତାକୁ କହିଥିଲି। ତଥାପି ତ ସିଏ ବଦମାସ ପିଲାଟା ତ, ହଁ, କଲେଜରୁ ବାହାର କରାଯିବ, ରିପୋର୍ଟ ଦିଆହେଇଛି, କମିଟି ରିପୋର୍ଟ ଦେଇଛି, ସେ ଅନୁସାରେ